କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଫେଲ୍ 5G ପରେ ଆସିଲା ମିଶନ ଶକ୍ତିର ବାସ୍ତବ ଚିତ୍ର। ଚରଚିହ୍ନ ଅବସ୍ଥାରେ ସରକାରୀ ପାର୍କ, ଲକ୍ଷ ଲକ୍ଷ ଟଙ୍କାର ଯୋଜନା ପାଲଟିଛି ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ। ଏ ହେଉଛି ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତ ପାଇଲୋ ଗାଁର ମିଶନ ଶକ୍ତି ଗୃହ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଗୃହ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ପ୍ରତିଦିନ ଏଠି ମଦ ମାଂସର ଆସର ଜମୁଥିବା ଅଭିଯୋଗ ହୋଇଛି। ଦୀର୍ଘ 24 ବର୍ଷର ସ୍ଥିର ସରକାର ମିଶନ ଶକ୍ତି ନାଁରେ 4.5 କୋଟି ମହିଳାଙ୍କୁ କାମ ଯୋଗାଇ ଦେବେ ବୋଲି ମିଛ ପ୍ରତିଶ୍ରୁତି ଦେବା ପରେ ଏବେ ବି ଚାରାଚିହ୍ନ ଅବସ୍ଥାରେ ମାର୍ଶାଘାଇ ବ୍ଲକର ପାଇଲୋ ଗ୍ରାମର ମହିଳାମାନେ। ହଁ ନା ଆଜ୍ଞା, ମିଟିଂ ପିଲା ପରେ ପିଲା କେଉଁଠି ଆସିବ? ମହିଳା ତ ସବୁବେଳେ ତାଙ୍କର ପିଲା ଫିସିଂ କରୁଛନ୍ତି। ଏଇ ପିଲା ସବୁ କରୁଛନ୍ତି ଗାଁ ପିଲା? ହଁ, କାମରେ କେଉଁ ନାକୁ ଯାଉ? ସେ ତ ଆସେ କେମିତି ଯାଉଛି? ମୋ ଝିଅ ଆସି ମିଟିଂ କରୁଥିଲେ, ଏଇଠି 2-3 ମାସ ହେଲା ମିଟିଂ ହେଉନି। ଏ ଘରେ ତ ଆଜ୍ଞା ଚାବି ରହିଥିଲା ପୁରୁଣା ସରପଞ୍ଚ ପାଖରେ, ସେ ଚାବି ଆଣିଲା କିଏ? ଘର ତା'ପରେ ଫିଷ୍ଟ ହେଲା, ପିଲା ଶୋଇଲେ, ସବୁ ଚାଲିଛି ତା'ପରେ ଆଜ୍ଞା। ବୋତଲ ସେଠି କେଉଁଠି ପଠାଉ କ'ଣ ତ ଆଜ୍ଞା? ନାଇଁ ଗୁଣ୍ଡା ବାହିନୀ କ'ଣ ଆଗରୁ ନଥିଲା, ଏବେ ହେଉଛି ଆଉ ଚାଲିଛି ଏବେ ଆଉ କ'ଣ ସମସ୍ୟା ଦେଖୁଛନ୍ତି ଆପଣ ଦେଖିବେ କ'ଣ ଆଉ ଯାହାକୁ କହିଲା ମାନେ ସେ କହିବେ, ତମେ କିଏ? ଆମେ କିଛି କହିହେବନି, କାହାକୁ କିଛି କହୁନାହାନ୍ତି, ଯାହା ମନେ ମନେ ଚାଲିଛି ସବୁ ଆଉ। ମିଶନ ସବୁ ଦେଖୁଛନ୍ତି, ସେ ସହିତ ସବୁ ମଦ ବୋତଲ ଚାଲିଛି କରୁଛି, ସେ ଘରେ ସବୁ ସବୁବେଳେ ରହିଛନ୍ତି ସମସ୍ତେ ଆଉ। ପାଗଟ ତ ଭଲ ହେଇଥିଲା, ଏଇ ତ ଇଏ ଗଲା 2 ବର୍ଷ ହେଲା ପୁରା ଖରାପ ହେଇଗଲା ଆଉ। ସେଇଭଳି ବ୍ୟବହାର ନ ହୋଇ ଗୋଚର ଜମି ପାଲଟିଛି ସରକାରୀ ପାର୍କ। ଖାଲି ସେତିକି ନୁହଁ, 2 ବର୍ଷ ତଳେ 60 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଆଦର୍ଶ ପୋଖରୀର ପାଚେରୀ ଚତୁର୍ପାର୍ଶ୍ୱ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଏହାସହ 50 ଲକ୍ଷ ଟଙ୍କା ବ୍ୟୟରେ ବୟସ୍କ ଲୋକ ଓ ପିଲାମାନଙ୍କ ପାଇଁ ତିଆରି ହୋଇଥିବା ଖେଳ ପଡ଼ିଆ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଗୋରୁମାନଙ୍କର ଚାରଣ ଭୂମି। ଇଏ ତ ଯେଝା ମନରେ ଯେଝା ରାଜୁତି, ଇଏ ଗୋଟେ ସରପଞ୍ଚ କରିଗଲା ଆଉ ଗୋଟେ ସରପଞ୍ଚ ଭାଙ୍ଗି ଦେଇଗଲା। ଲାଇଟ୍ ଫାଇଟ୍ ଯେତିକ ଯାହା ଥିଲା ସବୁ ତାରି ପିଲା ଆସିକି ଭାଙ୍ଗିଲେ, ଇଏ କଲେ, ସେ ବିରୋଧ କଲାନି, କଳ ପକେଇକି ଶୁଖେଇଲା, ଶୁଖିଦେଲା ଏଇଆ ଆଉ କ'ଣ। ହଁ, ଇଏ କିଛି ନୁହଁ, ସବୁ ଭାଙ୍ଗି ଭୁଙ୍ଗି ଦେଉଛି, ତାର ପିଲା ଅଛନ୍ତି ସବୁ ଭାଙ୍ଗି ଭୁଙ୍ଗି ଦେଉଛି। ତେମେ ତ ଦେଖୁଛନ୍ତି, ତ ଦେଖିକି ଆସିଲେ ମିଶନ ଶକ୍ତି ଘର ନା ଏଇଭଳିଆ ଲାଇବ୍ରେରୀ ଘର ଦେଖନ୍ତୁ, ସେଠି ପାଇପ୍ ଭଙ୍ଗା ହେଉଛି, ଯେଉଁ ପାଇପ୍ ରଡ଼ ଭଙ୍ଗା ହେଉଛି, କେହି କହୁନାହାନ୍ତି। ଗ୍ରାମବାସୀ ବିଡିଓଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ମିଶନ ଶକ୍ତି ଗୃହ ସମେତ ଆଦର୍ଶ ପୋଖରୀ ଓ ଖେଳ ପଡ଼ିଆ ବେହାଲ ଅବସ୍ଥାରେ ପଡ଼ି ରହିଥିବା ବେଳେ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା ସବୁ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।